ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମଲତା ମହାରଣା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଯାହା ବି ପ୍ରତ୍ୟେକ ଦିନ ନୀତି ଶିକ୍ଷା କି ସମାଜ ବିଷୟରେ ଯାହା ବି କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବାକୁ ଯାଉଛି ଯେ ବହୁତ ମହିଳା ଅଛନ୍ତି, ତାଙ୍କୁ ଭାଗ୍ୟ ସାଥ ଦେଇଥାଏ। ମାନେ ସେମାନେ ଯାହା ଚାହିଁଥାନ୍ତି, ତାହା ପାଇଯାଇଥାନ୍ତି। ସେଇଭଳିଆ ଶ୍ୱଶୁର ଘର ପାଇଯାଇଥାନ୍ତି, ସେମାନେ ଖୁସିରେ ରହନ୍ତି। କିନ୍ତୁ ବହୁତ ମହିଳା ଅଛନ୍ତି, ସେମାନେ ବାପ ଘରେ ବି ବହୁତ ଦୁଃଖ କଷ୍ଟରେ ଚଳିକି ଆସିଥାନ୍ତି ଆଉ ସେମାନଙ୍କ ଶ୍ୱଶୁର ଘରେ ବି ଏମିତି ଜୁଟିଯାଏ, ସେମାନଙ୍କ ଗରିବ ପଣିଆକୁ ନେଇକି ସେମାନେ ଟର୍ଚର୍ କରନ୍ତି। ଆଉ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ, ନଣନ୍ଦ ସମସ୍ତେ ଟର୍ଚର୍ କରନ୍ତି। କିଛି ବି ସେ ମାନେ ନିଜ ଇଚ୍ଛାରେ ସେମାନଙ୍କୁ କିଣିବାକୁ ଦିଅନ୍ତିନି କି ମନ ପସନ୍ଦର ଖାଇବା ତାଙ୍କୁ ମିଳେନି। ଆଉ ବହୁତ ଦୁଃଖରେ ଥାଇକି ବି ସେମାନେ ଆଖି ଲୁହ ଆଖିରେ ମାରି ରହିଥାନ୍ତି, କିଛି ବି କାହାରିକି କହିପାରିଥାନ୍ତିନି। ତେଣୁକରି କାରଣ ବାପଘର ଅଭାବୀ ଥାନ୍ତି ସେମାନେ, ନା କାହାକୁ କହିବେ ସେମାନେ। ତେଣୁକରି ସେମାନେ ନିଜେ ନିଜେ କାନ୍ଦନ୍ତି। ମୋର ଅନୁରୋଧ ଯେ ସବୁ ସ୍ୱାମୀମାନଙ୍କୁ ଯେ କେହି ସାଥ ନ ଦିଅନ୍ତୁ, ସେମାନେ ଭାବିବା କଥା, ଶ୍ୱଶୁର ଘର ଭାବିବା କଥା, ସେମାନେ ତାଙ୍କ ବାପ ମା ପରିବାର ଭିତରେ କେତେ ସ୍ନେହ ପାଇକି, କେତେ ବନ୍ଧନ ପାଇକି ସେମାନଙ୍କୁ ଛାଡ଼ି ଦେଇକି ଆପଣଙ୍କ ଭରସାରେ ଆସିଛି। ତେଣୁକରି ଆପଣ ଝିଅ ଭଳିଆ ଦେଖନ୍ତୁ। ଆଉ ସ୍ୱାମୀମାନେ ସେମାନଙ୍କ ସ୍ତ୍ରୀର ଯତ୍ନ ନିଅନ୍ତୁ। ଆଉ ଯଦି ସବୁ ସବୁ ଯେତେ ଖରାପ ଥାଆନ୍ତୁ ନା କାହିଁକି, ଶ୍ୱଶୁର ଘର ଫ୍ୟାମିଲିରେ ଯଦି ସ୍ୱାମୀ ସାଥ ଥିବ, ସ୍ୱାମୀର ହାତ ଥିବ, ତାହେଲେ ସେ ନିଶ୍ଚୟ ନିଜକୁ ସୁରକ୍ଷିତ ମନେ କରିବ ସେ ନାରୀଟି। ଆଉ ଯଦି ସ୍ୱାମୀର ହାତ ନଥିବ, ସ୍ୱାମୀ ଯଦି ମା ବୁଦ୍ଧିରେ ପଡ଼ିଥିବ କି ନିଜ ଫ୍ୟାମିଲି ବୁଦ୍ଧିରେ ପଡ଼ିଥିବ, ସ୍ତ୍ରୀକୁ ଏକୁଟିଆ ଛାଡ଼ି ଦେଉଥିବ, ସେ ସବୁବେଳେ ଏକୁଟିଆ ଏକୁଟିଆ, ଯେତେ କାମ କରିଲେ ବି, ଯେତେ କାମ କରିଲେ ବି ଆଉ ସେମାନଙ୍କୁ ବହୁତ ବାଧେ। କାରଣ ପରିଶ୍ରମର ମୂଲ୍ୟ କେହି ବୁଝନ୍ତିନି, ନା ସ୍ୱାମୀ, ନା ଶାଶୁ, ନା ଶ୍ୱଶୁର। ତେଣୁକରି ପ୍ରତ୍ୟେକ ସ୍ୱାମୀମାନଙ୍କୁ ଅନୁରୋଧ, କେହି ସାଥ ଦିଅନ୍ତୁ ନା ନ ଦିଅନ୍ତୁ, ଯଦି ସ୍ୱାମୀର ସାଥ ଥିବ, ଯଦି ସ୍ୱାମୀର ହାତ ସ୍ତ୍ରୀ ସାଙ୍ଗରେ ଥିବ, ତାହେଲେ ସବୁ ଶାନ୍ତି ମିଳିଯିବ, ସବୁ ଖୁସି ମିଳିଯିବ। ଆଉ ଯାହା ବି ଅଭାବ ତାକୁ ପୂରଣ ଭଳି କିଛି ଦିଅ ନ ଦିଅ, କିନ୍ତୁ ସବୁ ଅଭାବ ଯେମିତି ଫୁଲଫିଲ୍ ହେଇଯାଉଛି, ସେଇ ସେୟା ହିଁ ସେ ନିଜକୁ ସୁରକ୍ଷିତ ମନେ କରି ଭାବିବ। ଆଉ ଯଦି କାହାରି ସପୋର୍ଟ ପାଇବନି ନା, ସେ ବଞ୍ଚି ଥାଉଁ ଥାଉଁ ହିଁ ମରୁଥିବ। ବଞ୍ଚୁଥିବ ପିଲାମାନଙ୍କ ପାଇଁ କି ପରିବାର ପାଇଁ, ହଁ, ମୁଁ ମରିଗଲେ ମୋ ପରିବାର ଭାସିଯିବେ, କିନ୍ତୁ ଭିତରେ ତା ଦୁଃଖ ଦୁଃଖ ହିଁ ଥିବ। ତେଣୁକରି ପ୍ଲିଜ୍, ମୋର ଅନୁରୋଧ ସମସ୍ତଙ୍କୁ, ବୋହୂକୁ ଝିଅ ଭଳିଆ ଦେଖନ୍ତୁ। ପ୍ରତ୍ୟେକ ସ୍ୱାମୀମାନେ ସ୍ତ୍ରୀର ଯତ୍ନ ନିଅନ୍ତୁ ଆଉ ସେମାନେ ଗରିବ ପଣିବାକୁ ନେଇ ଜମା ବି ନିନ୍ଦନ୍ତୁନି। ବରଂ ଆପଣ ନିଜେ ଇନକମ୍ କରିକି ପୁରା ସୁଖରେ ଶାନ୍ତିରେ ରଖନ୍ତୁ, ଯାହାଦ୍ୱାରା ବାପ ଘର ଯେଉଁ ଦୁଃଖ କଷ୍ଟରେ ବଢ଼ିଥିବ, ତାହା ହିଁ ଭୁଲିଯିବ। ଆଉ ଶ୍ୱଶୁର ଘର କେବଳ ତା ଜୀବନର ଏକମାତ୍ର ମାର୍ଗ।